ଚାଲିଗଲା ବାତ୍ୟା ୟସ୍, ହେଲେ ଦେଇଯାଇଛି ଦୁଃଖ। ପ୍ରବଳ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ଜିଲ୍ଲା ଭୂସରଙ୍ଗ ପାଟର 200 ଏକରରୁ ଅଧିକ ଜମି ଏବେ ଜଳମଗ୍ନ। ନଷ୍ଟ ହୋଇଯାଇଛି ଧାନ ଓ ପନିପରିବା ଚାଷ। ଏହି ଜମିରେ ଚାଷ କରି ଗୁଜୁରାଣ ମେଣ୍ଟାନ୍ତି 4ଟି ଗାଁର 200ରୁ ଅଧିକ ପରିବାର। ହେଲେ ବାତ୍ୟା ଯିବାର 4 ଦିନ ପରେ ବି ଜମିରୁ ଜଳ ନିଷ୍କାସନ ହୋଇପାରି ନଥିବାରୁ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ଜଳ ନିଷ୍କାସନ ପାଇଁ ନିର୍ମାଣ ହୋଇଛି କଲଭର୍ଟ, କିନ୍ତୁ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାହା ବି ଅଧାପନ୍ତରିଆ। ଏଇ ଯେଉଁ ପାଟ ଉପରେ 200 ଲୋକ ନିର୍ଭର କରି ଚାଷ କରନ୍ତି, ଚାଷ କଲା ପରେ ଏମାନେ ଏଇ 200 ଲୋକ ଏଇ ଯାହା ଆମଦାନୀ ହୁଏ ଚାଷରୁ ସେମାନେ ନିଜର ପରିବାର ପ୍ରତିପୋଷଣ କରନ୍ତି। କିନ୍ତୁ ବର୍ତ୍ତମାନ ଆମର ଯେଉଁ କଣ୍ଟ୍ରାକ୍ଟର ଯେଉଁ ଆର୍ଡ଼ି ରୋଡ଼ ହୋଇଥିଲା, ଏଇ ଆର୍ଡ଼ି ରୋଡ଼ ଯେଉଁ କାମ କରାଯାଇଛି, ଏ ଆର୍ଡ଼ି ରୋଡ଼ ଏଠି ଗୋଟେ କଲବର୍ଟ କରି ସେ କଲବର୍ଟ ଏତେ ଉଚ୍ଚା କରିଦେଇଛି ଯାହାଦ୍ୱାରା କି ଏଠୁ ପାଣି ନିଷ୍କାସନ ହୋଇପାରୁନି। ଏପଟ ଉପର ସାଇଡ଼୍ରେ ଅନେକ ଲୋକ ଚାଷ ପରିବାପତ୍ର ଚାଷ କରିଛନ୍ତି, ସେ ଚାଷଗୁଡ଼ା ସବୁ ନଷ୍ଟ ହୋଇଯାଇଛି। ତେଣୁ ଦୟାକରି ଆମେ କହୁଛୁ ଯେ ପାଣି ଯେମିତି ନିଷ୍କାସନ ନ ହୁଏ ତାହେଲେ ଇଏ 2ଟା ଯାକ ପାଟର ଚାଷ ଏ ବର୍ଷ କୌଣସି ପ୍ରକାର ହୋଇପାରିବ ନାହିଁ। ଆପଣ ତ ଦେଖୁଛନ୍ତି ପାଣି ବୋଝ ହେଇକି ରହିଛି ପାଣି ଧରେ, 200 ଏକର ଖଣ୍ଡେ ନଷ୍ଟ ହୋଇଛି ଆଉ, ପାଣି ବୋଝ ହେଇ ରହିଛି ଆଉ, ଏପର୍ଯ୍ୟନ୍ତ ପାଣି ନିଷ୍କାସନ ହୋଇପାରୁନି ଆଉ। ସେ ପୋଲଟାକୁ ଯଦି ଆହୁରି ତଳ ମୁହାଁ ହେବ ତାହେଲେ ଆମେ ଯାହା ଫସଲ କରିପାରିବୁ ଆଗକୁ ସାର୍ଦ୍ଧ ଭାରତ, ନହେଲେ ଆଉ ଜମା ଫସଲ ହୋଇପାରିବ ନାହିଁ। ଆମେ 200-300 ଲୋକ ଚାଷୀ ଛଟ ଛଟ ହେଉଛି, ପାଣି ଘେର ଭିତରେ ରହିଛୁ ଆଉ, ଆପଣ ତ ଦେଖୁଛନ୍ତି ପାଣି ଘେର ଭର୍ତ୍ତି ହେଇ ରହିଛି ଆଉ, ଘର ପର୍ଯ୍ୟନ୍ତ ନାଗିଛି ଆଉ। ଚାଷ ନଷ୍ଟ ପାଇଁ ଠିକାଦାର ଓ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟକୁ ଦାୟୀ କରିଛନ୍ତି ଚାଷୀ ପରିବାର। ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନଥିବା କହିଛନ୍ତି ଚାଷୀ। ଏହାସହ ରାସ୍ତା କାଟି ଜମିରୁ ଶୀଘ୍ର ଜଳ ନିଷ୍କାସନ କରିବାକୁ ଦାବି କରିଛନ୍ତି। ସମସ୍ୟା ହେଉଛି ଆମର ବର୍ତ୍ତମାନ ଯେଉଁ କୋଭିଡ଼ ସମୟ, ଆମେ ଏହା ବାତ୍ୟା ଯେଉଁ ବର୍ଷା ଗଲା ଦିନୁ କେଉଁଠି ଅଫିସ କି ରାସ୍ତାଘାଟକୁ ବାହାରି ପାରୁନୁ ଡରରେ। କିନ୍ତୁ ଆପଣଙ୍କ ସୁଦୃଷ୍ଟି କେମିତି କ'ଣ ପଡ଼ିଛି, ଆଜି ଆସି ଆମ ପାଟକୁ ଦେଖିକିରି ଆସିକି ଆମ ଗାଈ ଗୋରୁ ପଦାକୁ ବାହାରି ପାରୁନାହାନ୍ତି। ଏବଂ ଏଟା ହେଉଛି ଭୂସରଙ୍ଗ ପାଟ, ଆ ଦେହରେ ତାଳସଙ୍ଗା ହଳଦିଆ ଭୂସରଙ୍ଗ ଖମଗା ବିନ୍ଧା ଲୋକ ସବୁ ନିର୍ଭର କରି ଚାଷବାସ କରନ୍ତି 4ଟା ଗାଁର ଲୋକ। ଏ ଯେଉଁ ନୂଆ ଆର୍ଡ଼ି ରୋଡ଼ ଯାଇଛି ତା କଣ୍ଟ୍ରାକ୍ଟର କେମିତି କ'ଣ ସେ ଜଳ ନିଷ୍କାସନ କରିବାକୁ କଲଭର୍ଟ ବସେ ନା ଜମିବାଡ଼ି ସବୁ ବୁଡ଼ିବ, ନଈ ବଢ଼ି ହେବ, ବଢ଼ି ଆକାର ହେବ, ଆପଣମାନେ ଦେଖୁଛନ୍ତି ସବୁ କେଉଁଠି ରାଜ୍ୟରେ ଏକଥା ଅଛି କେଉଁଠି? ସେ କଣ୍ଟ୍ରାକ୍ଟର ଆସୁନି ନା, ପାଣିରୁ ଆମକୁ ମୁକ୍ତି ଦେଇନି, ଆମ ଗାଈ ଗୋରୁ ଚରିପାରୁନାହାନ୍ତି, କିଛି କରିପାରୁନାହାନ୍ତି। ମହାମାରୀ ପରେ ବାତ୍ୟା ମାଡ଼ ଚାଷୀର ଅଣ୍ଟା ଭାଙ୍ଗି ଦେଇଛି। ପ୍ରଶାସନ ନଜରକୁ କେବେ ଚାଷୀ ଭାଇର ଦୁଃଖ ଆସିବ ତାକୁ ଅପେକ୍ଷା। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।